M24 ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଦିନର କିଛି ମୁଖ୍ୟ ଖବର। ଥାଇଲାଣ୍ଡରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ହୋଟେଲରେ ଗଣବଳାତ୍କାର କରାଯାଇଛି। ହୋଟେଲରେ ମ୍ୟାନେଜର କିଛି ଷ୍ଟାଫ୍ ସହିତ ମିଶି ଏହି ଜଘନ୍ୟ ଅପରାଧ ଘଟାଇଛନ୍ତି। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହରିୟାଣା ହିସାର ଅଞ୍ଚଳରେ ଥିବା ଏକ ହୋଟେଲ ଗତ ଶନିବାର ଭୋର 4ଟାରେ ଏହି ଘଟଣା ଘଟିଛି। ଥାଇଲାଣ୍ଡରେ ଏହି 41 ବର୍ଷୀୟ ମହିଳା 6 ତାରିଖରେ ହିସାର ଆସିଥିଲେ। ସେ ରେଡ୍ ସ୍କୋୟାର ମାର୍କେଟରେ ଥିବା ଏକ ହୋଟେଲରେ ରହୁଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିହାରରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ଅପରାଧୀମାନଙ୍କ ମନରେ ପୋଲିସ ପ୍ରତି ଭୟ କମିବାରେ ଲାଗିଛି। କରୋନା ସଂକ୍ରମଣ ଯୋଗୁଁ ବହୁ ରାଜ୍ୟରେ ଲକଡାଉନ ଜାରି ରହିଛି। ପାଖରେ ଟଙ୍କା ପଇସା ନଥିବାରୁ ଅପରାଧୀମାନେ ଦିନ ଦ୍ୱିପ୍ରହରରେ ଲୁଟପାଟ କରୁଛନ୍ତି। ପାଟନାର କଦମକୂଳ ଅଞ୍ଚଳ ଦିନ ଦ୍ୱିପ୍ରହରରେ ଏଭଳି ଲୁଟପାଟ ଖବର ପାଇ ଏସ୍ଆଇସି ସନ୍ତୋଷ କୁମାର ସିଂ ନେତୃତ୍ୱ ପୋଲିସ ଟିମ୍ ଅପରାଧୀ ପିଛା କରିଥିଲେ। ଅପରାଧୀମାନେ ଏହି ଗଳି ରାସ୍ତାରେ ପଶିଯାଇଥିଲେ। ସନ୍ତୋଷ କୁମାର ବାଇକରେ ତାଙ୍କ ପିଛା କରୁଥିଲେ। ଅପରାଧୀମାନେ ସନ୍ତୋଷଙ୍କ ଆଖିକୁ ଲକ୍ଷ୍ୟ କରି ଲଙ୍କା ସ୍ପ୍ରେ କରିଥିଲେ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଚିରିକୁଟି ପଞ୍ଚାୟତ ପାଲାଗାମ ଗ୍ରାମ ନିକଟ ସାଡ଼ାଗାମ ସାହିରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତରେ ଅଚାନକ ଭାବେ ଓଭରଲୋଡରୁ ଘର ଟିଭି ଫାଟି ଅଗ୍ନିକାଣ୍ଡ ଘଟିଛି। ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଏଥିରେ ଅଳ୍ପକେ ମା ଓ 12 ମାସର ଶିଶୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କୋଭିଡ୍ ପରିଚାଳନାରେ ଦୁର୍ନୀତି ନେଇ ବଡ଼ ଗନ୍ଧ ବାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ୍ ଦୁର୍ନୀତି ତାମିଲନାଡୁ ଲିଙ୍କ ରହିଛି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚେନ୍ନାଇର ଏକ ଚଷମା ଦୋକାନରୁ ପିପିଇ କିଟ୍ କିଣାଯାଇଛି। କୋଭିଡ୍ ପରିଚାଳନାରେ ଦୁର୍ନୀତି ଅର୍ଥ ଉପାର୍ଜନ ପାଇଁ ସୁବିଧା ସାଜିଛି। ସେହିପରି ପଞ୍ଜାବ ଓ ହରିୟାଣାର ବିଭିନ୍ନ ଫାର୍ମରୁ ଚଢ଼ା ଦାମରେ ମାସ୍କ କିଣାହୁଏ ବୋଲି ଅପରାଜିତା କହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନେପାଳ ପ୍ରଧାନମନ୍ତ୍ରୀ କେ ପି ଶର୍ମା ଓଲି ନିଜ ଦେଶରେ ଭଗବାନ ରାମ ମନ୍ଦିର ନିର୍ମାଣ କରିବେ। ପୂର୍ବରୁ ସେ ରାମଙ୍କ ଜନ୍ମସ୍ଥାନ ନେପାଳରେ ବୋଲି ଦାବି କରିଥିବା ବେଳେ ଏବଂ ସେଠାରେ ରାମ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ କଟକ ସହରରେ ନିରାଡମ୍ବରରେ ହେବ ଦୁର୍ଗାପୂଜା। ସର୍ବସାଧାରଣଙ୍କ ସ୍ଥାନରେ ହୋଇପାରିବନି ଗଣେଶ ପୂଜା। ନିଷ୍ପତ୍ତି ନେଇ ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। କଟକରେ ଗଣେଶ ପୂଜା ଓ ଦୁର୍ଗାପୂଜା ପାଇଁ ଆଜି ପୂଜା କମିଟି ସହ ପ୍ରଶାସନ ବୈଠକ ବସିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦିନକରେ ସର୍ବାଧିକ 64,399 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 861 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 53,879 ଜଣ କରୋନା ସୁସ୍ଥ ହେବା ସହ ମୋଟ 14,80,848 ଜଣ ଆରୋଗ୍ୟ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 68.75%କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ହାର 1.2%କୁ କମିଯାଇଛି। ଦେଶରେ ଏବେ 6,28,747 ସକ୍ରିୟ ମାମଲା ରହିଛି। ତେବେ ଦେଶରେ ମୋଟ ସଂକ୍ରମଣ ମାମଲା 21,53,010କୁ ବୃଦ୍ଧି ପାଇଛି ଏବଂ 43,379 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।